ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମାଗଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆପଣମାନଙ୍କ ନିଜ ଚ୍ୟାନେଲ ଓଡ଼ିଆ ମାଗଣା ଜ୍ଞାନକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। କ'ଣ ଆପଣମାନେ ଜାଣିଛନ୍ତି, ଆମ ଦୁନିଆରେ ଏମିତି କିଛି ଜୀବ ଅଛନ୍ତି, ଯାହାଙ୍କ ବିଷୟରେ ଆମେ ଏବେ ମଧ୍ୟ ଜାଣିନାହୁଁ? ଏହିସବୁ ଜୀବମାନଙ୍କ ମଧ୍ୟରୁ ସାପ ଅନ୍ୟତମ। ସାପ ସାପ ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଡର ଆସିବା ସ୍ୱାଭାବିକ। କାରଣ ସାପର କିଛି ପ୍ରଜାତି ଏତେ ଭୟଙ୍କର ଯେ ଯଦି କାହାକୁ ବି କାମୁଡ଼ନ୍ତି ବା ଚୋଟ ମାରନ୍ତି, ତ ବଞ୍ଚିବା ଅସମ୍ଭବ ହୋଇଯାଏ। ତ ଆସନ୍ତୁ ଦେଖିବା ଏମିତି କିଛି ଦୁର୍ଲଭ ସାପ ବିଷୟରେ, ଯାହା ବିଷୟରେ ଆପଣ ଆଗରୁ କେବେ ବି ଶୁଣିନଥିବେ। ପାରାଡାଇଜ୍ ଫ୍ଲାଇଂ ସ୍ନେକ୍। ଏହି ସାପର ଉଡ଼ନ୍ତା ଗୁଣ ପାଇଁ ଏହାକୁ ଫ୍ଲାଇଂ ସ୍ନେକ୍ ବୋଲି କୁହାଯାଏ। ଏହି ସାପ ଗୋଟିଏ ଗଛରୁ ଅନ୍ୟ ଗଛକୁ ସହଜରେ ଯିବା ପାଇଁ ଗଛର ଡାଳରୁ ଡେଇଁ ପଡ଼େ। ଡେଇଁବା ଆଗରୁ ଏହି ସାପ ନିଜର ଶରୀରକୁ ଜେ ଆକୃତିରେ ମୋଡ଼େ ଏବଂ ଡେଇଁ ପଡ଼େ। ଡେଇଁବା ସମୟରେ ଏହି ସାପ ନିଜର ଶରୀରକୁ ବିସ୍ତାର କରି ପବନରେ କିଛି ଦୂର ପର୍ଯ୍ୟନ୍ତ ଉଡ଼ିଯାଏ। ଏହି ସାପ ନିଜ ଲାଞ୍ଜ ସାହାଯ୍ୟରେ ଦିଗ ପରିବର୍ତ୍ତନ ମଧ୍ୟ କରେ। ଏହା ସାଉଥ ଇଷ୍ଟ ଏସିଆରେ ବହୁ ପରିମାଣରେ ଦେଖାଯାଏ, ମାତ୍ର ଏହାର ବିଷ ମଣିଷମାନଙ୍କ ପାଇଁ ବେଶୀ ବିପଦପୂର୍ଣ୍ଣ ନୁହଁ। ସ୍ପାଇଡର ଟେଲ୍ଡ ଭାଇପର। ଏହି ସାପର ଶିକାର କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଲଗା। ଏହା ନିଜର ଶିକାରକୁ ନିଜର ଲାଞ୍ଜ ଦ୍ୱାରା ଆକର୍ଷିତ କରେ। ଯେତେବେଳେ କୌଣସି ଛୋଟ ଜୀବ ଏହାକୁ ଦେଖି ଆକର୍ଷିତ ହୁଏ, ସେତେବେଳେ ଏହି ସାପ ତୁରନ୍ତ ତାକୁ ନିଜର ଶିକାର ବନାଏ। ଏହି ସାପର ଲାଞ୍ଜ ଦେଖିବାକୁ ପୂରାପୂରି ବୁଢ଼ିଆଣୀ ବା ସ୍ପାଇଡର ଭଳି। ଆଉ ଏହି କାରଣରୁ ଏହାକୁ ସ୍ପାଇଡର ଟେଲ୍ଡ ଭାଇପର କହନ୍ତି। ଏହି ସାପ ପ୍ରଥମ ଥର 1968ରେ ଏକ ବୈଜ୍ଞାନିକ ଅଭିଯାନ ସମୟରେ ୱେଷ୍ଟର୍ଣ୍ଣ ଇରାନରେ ମିଳିଥିଲା। ଶିକାର କରିବା ସମୟରେ ଏହି ସାପ ନିଜର ଲାଞ୍ଜକୁ ଏମିତି ଭାବରେ ବୁଲାଏ, ଯାହା ଏକ ବୁଢ଼ିଆଣୀ ଭଳି ଦେଖାଯାଏ ଏବଂ ଏହା ଦେଖି ବୁଢ଼ିଆଣୀର ଶିକାର କରୁଥିବା ଛୋଟ ଜୀବମାନେ ଆକର୍ଷିତ ହୁଅନ୍ତି। ଏହି ସାପ ନିଜର ରଙ୍ଗ ପାଇଁ ପଥର ଏବଂ ବାଲିରେ ସହଜରେ ଦେଖାଯାଏ ନାହିଁ, ଯାହା ଶିକାର କରିବା ପାଇଁ ତାକୁ ବହୁତ ସାହାଯ୍ୟ କରେ। ରେନବୋ ବୋଆ। କମଳା ରଙ୍ଗର ଏହି ସାପ ଦିନର ଆଲୋକରେ ବହୁତ ରଙ୍ଗୀନ ଦେଖାଯାଏ। ଏହି ସାପ ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ଏହା ଇନ୍ଦ୍ରଧନୁ ବା ରେନବୋ ଭଳି ରଙ୍ଗ ବେରଙ୍ଗର ଦେଖାଯାଏ। ଆଉ ଏହି କାରଣରୁ ଏହି ସାପକୁ ରେନବୋ ବୋଆ କୁହାଯାଏ। ସାଉଥ ଆମେରିକାର ଜଙ୍ଗଲରେ ଏହି ସାପ ବହୁମାତ୍ରାରେ ଦେଖାଯାଆନ୍ତି। ଏହି ସାପ ଗଛରେ ରହିବା ପାଇଁ ବହୁତ ପସନ୍ଦ କରନ୍ତି। ଏହାର ଲମ୍ବ 6.5 ଫୁଟରୁ 7 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହା ଛୋଟ ସ୍ତନ୍ୟପାୟୀ ଜୀବଗୁଡ଼ିକୁ ନିଜର ଶିକାର ଭାବେ ଖାଏ। ସ୍ପାଇନି ବୁଶ୍ ଭାଇପର। ଫ୍ରେଣ୍ଡସ୍, ଆପଣମାନେ ଡ୍ରାଗନକୁ ତ ନିଶ୍ଚୟ ବହୁ ହଲିଉଡ୍ ମୁଭିରେ ଦେଖିଥିବେ। ଏହି ସାପର ପିଠି ଫିଲ୍ମରେ ଦେଖୁଥିବା ଡ୍ରାଗନ ଭଳି ଦେଖାଯାଏ। ଏହି ସାପ ସେଣ୍ଟ୍ରାଲ ଆଫ୍ରିକାର ରେନ୍ ଫରେଷ୍ଟରେ ଦେଖିବାକୁ ମିଳେ, ଯାହା ଶୁଖିଲା ପତ୍ର ଏବଂ ଡାଳରେ ଶୋଇଥିବାର ଦେଖାଯାଏ। ଏହା ବିଭିନ୍ନ ରଙ୍ଗରେ ଦେଖିବାକୁ ମିଳେ, ଯେମିତିକି ନୀଳ, ସବୁଜ ଏବଂ ଧୂସର। ଏହି ସାପ 2.5 ଫୁଟରୁ 3 ଫୁଟ ଲମ୍ବର ହୋଇଥାନ୍ତି। ଏହା ମୂଷା, ଝିଟିପିଟି ଏବଂ ଅନ୍ୟାନ୍ୟ ଛୋଟ ଜୀବଙ୍କର ଶିକାର କରେ। ଏହି ସାପ ଯଦି କୌଣସି ବ୍ୟକ୍ତିକୁ କାମୁଡ଼େ, ତେବେ ତୁରନ୍ତ ଚିକିତ୍ସା କରିବା ଆବଶ୍ୟକ। ବହୁବାର ଠିକ୍ ସମୟରେ ଚିକିତ୍ସା ନ ହେବାରୁ ଇଣ୍ଟରନାଲ ବ୍ଲିଡ଼ିଂ କାରଣରୁ ମୃତ୍ୟୁ ମଧ୍ୟ ହୋଇଯାଏ। ବାର୍ବାଡୋସ୍ ଥ୍ରେଡ୍ ସ୍ନେକ୍। ଏହା ଦୁନିଆର ସବୁଠୁ ଛୋଟ ସାପ। ଏହି ସାପ କାରିବିଆନ ଜଙ୍ଗଲରେ ଦେଖାଯାଏ। ଏହି ପ୍ରଜାତିର ସବୁଠୁ ବଡ଼ ସାପର ଲମ୍ବ ମାତ୍ର 4 ଇଞ୍ଚ ଏବଂ 0.9 ଇଞ୍ଚ ମୋଟା। ଷ୍ଟିଫନ୍ ବ୍ଲେଜ୍ ହେଜେ ଏହି ସାପକୁ ପ୍ରଥମ ଥର ପାଇଁ ଖୋଜି ବାହାର କରିଥିଲେ। ଏହି ସାପ ଏତେ ଛୋଟ କି ଗୋଟେ ନୁଡୁଲ ଭଳି ଦେଖାଯାଏ ଏବଂ ଏହା ପିମ୍ପୁଡ଼ିର ଲାର୍ଭାକୁ ଖାଇ ବଞ୍ଚେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ମାଗଣା ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଦେଖା ହେବ ଆସନ୍ତା ଭିଡ଼ିଓରେ। Thanks for watching. Jay Jagannath.